ଦିନକର ଘଟଣା। ଜଙ୍ଗଲକୁ ଲାଗି ଗୋଟେ ଗାଁଟିଏ ଥିଲା। ସେ ଗାଁରେ ଗୋଟେ ବୁଢ଼ୀମା ଆଉ ତା ନାତି ନାତୁଣୀ ରହୁଥିଲେ। ନାତିର ନାଁ ଥିଲା ଚକରା ଆଉ ତା ନାତୁଣୀର ନାଁ ଥିଲା ସୀତା। ସେମାନେ ବହୁତ ଚାଲାକ ଥିଲେ। ଯେତେବେଳେ ସୀତା ଆଉ ଚକରା ଛୋଟ ଥିଲେ ସେତେବେଳେ ତାଙ୍କ ବାପା ମା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲେ। ସେତେବେଳଠୁ ତାଙ୍କ ପରିବାର ବହୁତ କଷ୍ଟରେ ଚଳୁଥିଲା। ବୁଢ଼ୀମା ଗାଁ ଗାଁ ବୁଲି ଭିକ୍ଷା ମାଗି ସେମାନଙ୍କ ପେଟ ପୋଷୁଥିଲେ। ସବୁଦିନ ବୁଢ଼ୀମା ଗାଁ ଗାଁକୁ ବୁଲି ଭିକ୍ଷା ମାଗୁଥିବାରୁ ଗାଁ ଲୋକମାନେ ବୁଢ଼ୀମାକୁ ଭିକ୍ଷା ଦେବାକୁ ମନା କଲେ। ଆଉ ଏକଥା ସୀତା ଆଉ ଚକରା ଜାଣିପାରିଲେ। ସେମାନେ ଯାଇ ଜେଜେମାକୁ କହିଲେ, ଜେଜେମା ତମେ ଆଉ ଭିକ୍ଷା କରତେ ଯାଅନି, ଏବେ ଆମେ ବଡ଼ ହୋଇଗଲେଣି। ଆମ ପରିଶ୍ରମରେ ଆମ ପରିବାରକୁ ଆମେ ପୋଷିବା। ଆଉ ଭିକ୍ଷା ମାଗିବାକୁ ଯାଅନି କହି ସେମାନେ କିଛି ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବା ପାଇଁ ଦୁଇ ଭାଇ ଭଉଣୀ ଚାଲିଗଲେ। ସେମାନେ ଜାଣିନଥିଲେ କି ଜଙ୍ଗଲରେ ଗୋଟେ ମହାବଳ ବାଘ ରହୁଥିଲା ବୋଲି। ସେମାନେ କିଛି ବାଟ ଗଲା ପରେ ଦେଖିଲେ ଯେ ଗଛ ଗୁଡ଼ାକରେ ବହୁତ ସୁନ୍ଦର ସୁନ୍ଦର ଫଳ ଫଳିଥିଲା। ସେମାନେ ଦେଖିକି ବହୁତ ଖୁସି ହୋଇଗଲେ। ସେମାନେ ଦୁଇଜଣ ବ୍ୟାଗରେ ଫଳମୂଳ ଧରି ଘରକୁ ଯିବାକୁ ବାହାରି ପଡ଼ିଲେ। ସେମାନେ ଫେରିବା ବାଟରେ ଏକ ମହାବଳ ବାଘ ସହ ତାଙ୍କର ଭେଟ ହେଲା। ସେ ବାଘଟିକୁ ଦେଖିକି ଦୁହେଁ ବହୁତ ଡରିଗଲେ। ବାଘଟି ସେ ଦୁଇଜଣଙ୍କୁ ଦେଖିକି ବହୁତ ଖୁସି ହେଇଗଲା। ଆଉ ସେ ମନେ ମନେ ଭାବିଲା କି ବହୁତ ଦିନ ହେଲାଣି ମଣିଷ ମାଂସ ଖାଇନି, ଆଜି ମୁଁ ମନ ଭରି ଖାଇବି। ପିଲାମାନେ ବାଘର କଥା ଶୁଣି ବହୁତ ଡରିଗଲେ। ଏ ବଣର ରାଜା, ତମେ ଆମକୁ ଛାଡ଼ି ଦିଅ। ଆମେ ତୁମର କି କ୍ଷତି କରିଛେ, ଆମକୁ ଦୟାକରି ଛାଡ଼ି ଦିଅ। ବାଘଟି ହସିକି କହିଲା, ମୁଁ ବହୁତ ବର୍ଷ ହେଲାଣି ମଣିଷ ମାଂସ ଖାଇନି, ଆଜି ତମକୁ ପାଇଛି, ମୁଁ କେମିତି ଛାଡ଼ିଦେବି। ଚକରା ବହୁତ ଡରିଗଲା। ଡରିକି ବାଘକୁ କହିଲା, ଘରେ ଆମର ଭୋକିଲା ବୁଢ଼ୀମା ଅଛି, ତାଙ୍କ ପାଇଁ ଆମେ ଜଙ୍ଗଲରେ କିଛି ଫଳମୂଳ ସଂଗ୍ରହ କରିବା ପାଇଁ ଦୁଇ ଭାଇ ଭଉଣୀ ଚାଲି ଆସିଥିଲୁ। ଏ ଫଳ ଗୁଡ଼ାକ ଆମେ ଆମ ଜେଜେମାକୁ ଦେଇ ଆସୁ, ତାପରେ ତମେ ଆମକୁ ମନ ଭରି ଖାଇପାର। ବାଘଟି ତାଙ୍କ କଥାକୁ ବିଶ୍ୱାସ କଲାନି ଆଉ କହିଲା, ତମେ ଯଦି ମୋତେ ଠକିଦବ। ଏହାପରେ ଚକରା କହିଲା, ନା ନା, ଆମେ ସେ ଭୁଲ କେବେ କରିବୁନି। ବାଘ ଚକରା କଥାକୁ ବିଶ୍ୱାସ କରି କହିଲା, ତମେ ଏଥର ଯାଇପାର, କିନ୍ତୁ ଗୋଟିଏ କଥା ଶୁଣ, ତମେ ଯେମିତି ମୋତେ ଠକିବନି, ନହେଲେ ମୁଁ ତମ ଘରକୁ ଯାଇ ତମ ସମସ୍ତଙ୍କୁ ଖାଇଦେବି। ଚକରା ବାଘ କଥା ଶୁଣି କହିଲା, ନା ନା, ଆମେ ଆପଣଙ୍କୁ କେବେ ଠକିବୁନି। ମୁଁ ତମକୁ କଥା ଦେଇଛି, ଆମେ ନିଶ୍ଚୟ ଆସିବା। ଏତିକି କହି ସେମାନେ ସେଠାରୁ ଚାଲିଗଲେ। ତାପରେ ତାଙ୍କ ବୁଢ଼ୀ ମାଆକୁ ସବୁ ଫଳମୂଳ ଦେଇ ସେଠାରୁ ଦୁହେଁ ଭାଇ ଭଉଣୀ ଚାଲି ଆସିଲେ। ସେମାନେ ବାଘ ପାଖକୁ ଫେରି ଆସିବା ବାଟରେ ଦୁହେଁ ଭାବିଲେ କି ଆଜି ବାଘକୁ ପାନେ ଦବା। ଦୁହେଁ ଭାଇ ଭଉଣୀ ବାଘ ପାଖରେ ଯାଇ ପହଞ୍ଚିଗଲେ ଆଉ ବାଘକୁ କହିଲେ, ଏବେ ତମେ ଆମକୁ ଖାଇପାର। ବାଘଟି ବହୁତ ଖୁସି ହେଇଗଲା ଆଉ କହିଲା, ମୁଁ ତ ଭାବୁଥିଲି ତମେ ଦୁହେଁ ମୋତେ ଠକିକି ଚାଲିଗଲ ବୋଲି। ତମେ କିନ୍ତୁ ମୋ କଥା ରଖି ଆସିଛ। ମୁଁ ଏବେ ତମକୁ ମନ ଭରି ଖାଇବି। ବାଘର କଥା ଶୁଣି ଚକରା କହିଲା, ଏ ବାଘ ମାମୁଁ, ତମକୁ ଗୋଟେ କଥା କହିବାକୁ ଆମେ ଭୁଲି ଯାଇଛେ। ଆମେ ଆସିବା ବାଟରେ ଆଉ ଏକ ମହାବଳ ବାଘ ସହ ଆମର ଭେଟ ହୋଇଥିଲା। ସେ ଆମକୁ ଖାଇବା ପାଇଁ ବହୁତ ଜିଦ୍ କରୁଥିଲା। ଆମେ କିନ୍ତୁ କହିଲେ, ଏ ଜଙ୍ଗଲର ରାଜାର ଆମେ ଖାଦ୍ୟ ହୋଇସାରିଛେ, ଆମକୁ ଦୟାକରି ଛାଡ଼ି ଦିଅ। ତାଙ୍କ ପାଖକୁ ଯିବାକୁ ଦିଅ, ନହେଲେ ସେ ଯାଇ ଆମ ବୁଢ଼ୀମାକୁ ଖାଇଦେବ। ସେ ମହାବଳ ବାଘ ଆମକୁ ଛାଡ଼ୁ ନଥିଲା, ଆମେ ତାଠୁ ବହୁତ କଷ୍ଟରେ ଖସିକି ଆସିଛେ। ବାଘ ଚକରା କଥା ଶୁଣି ବହୁତ ରାଗିଗଲା। ମୋ ଜଙ୍ଗଲରେ କ'ଣ ଆଉ ଗୋଟେ ରାଜା? ତୁରନ୍ତ ମୋତେ ସେ ଜାଗାକୁ ଏବେ ନେଇ ଚାଲ। ସେମାନେ ବାଘକୁ ନେଇ ଗୋଟେ ପୋଖରୀ ପାଖକୁ ଗଲେ। ଏହାପରେ ସେ ବାଘକୁ କହିଲେ, ଏ ପୋଖରୀ ଭିତରେ ଗୋଟେ ମହାବଳ ବାଘ ରହୁଛି। ଚକରା କଥା ଶୁଣି ବାଘ ବହୁତ ରାଗିଗଲା ଆଉ ବହୁତ ଗର୍ଜନ କଲା। ସେ ପାଣିକି ଚାହିଁ ବହୁତ ଗର୍ଜନ କଲା। ସେ ନିଜ ଛାଇକି ପାଣିରେ ଦେଖି ଆଉ ଏକ ବାଘ କହି ବହୁତ ଗର୍ଜନ କରୁଥାଏ। ଏହାପରେ ସେ ବହୁତ ରାଗିଗଲା। ସେ ଡେରି ନ କରି ପାଣିକୁ ତୁରନ୍ତ ଡେଇଁ ପଡ଼ିଲା। ସେ ମୂର୍ଖାମିର ଶିକାର ହେଲା ଆଉ ନିଜ ଛାଇକି ବି ଚିହ୍ନି ପାରିଲାନି। ସେ ପାଣି ଭିତରେ ଛଟପଟ ହେଇ ମରିଗଲା। ଏହାପରେ ଚକରା ଆଉ ବର୍ଷା ମନ ଖୁସିରେ ଘରକୁ ଫେରିଗଲେ। ଘରକୁ ଫେରିଯାଇ ତାଙ୍କ ଜେଜେମାକୁ ସବୁ ସତ କଥା କହିଲେ।